ବ୍ୟାପୁଛି ଡେଙ୍ଗୁ, ଶୋଇଛି ବିଏମ୍‌ସି। ଟେଷ୍ଟିଂ ସମସ୍ୟା ପାଇଁ ଚିନ୍ତାରେ ସ୍ମାର୍ଟ ସିଟି ବାସିନ୍ଦା। ଏ ଚିତ୍ର ହେଉଛି ସ୍ମାର୍ଟ ସିଟିର 3 ନମ୍ବର ୱାର୍ଡର। ନାଳ ପାଣିରେ ଭାସୁଛି ପୁରା ଅଞ୍ଚଳ, ଫଳରେ ବଢ଼ୁଛି ମଶା ମାଛିଙ୍କ ଉପଦ୍ରବ। ଏ ଚିତ୍ର ଡମଣା ଗାଁ ଭିତରର, ଯେଉଁଠି ଗାଁ ପୋଖରୀ ହେଉଛି ଡେଙ୍ଗୁ ମଶାଙ୍କ ଗନ୍ତାଘର। ଗାଁର ମୁଖ୍ୟ ରାସ୍ତା ହେଉ ବା ଘରର ସମ୍ମୁଖ, ସବୁଠି ଅଳିଆ ଆବର୍ଜନାମୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଗାଁରେ ଡ୍ରେନ୍ ନଥିବାରୁ ନାଳ ପାଣି ରାସ୍ତାରେ ଭାସୁଛି, ଫଳରେ ଅଞ୍ଚଳରେ ବଢ଼ୁଛି ଡେଙ୍ଗୁ ରୋଗୀ ସଂଖ୍ୟା। ଘରେ ଘରେ ଏବେ ଡେଙ୍ଗୁ ରୋଗୀ, କିନ୍ତୁ ଏବେ ବି ବିଏମ୍‌ସି ବେଫିକର। ନା ମଶା ଧୂଆଁ ଗାଡ଼ି ବୁଲୁଛି, ନା ଡ୍ରେନ୍ ସଫା ହେଉଛି। ଖାଲି ଏହି ଅଞ୍ଚଳର ସମସ୍ୟା ନୁହେଁ, ରାଜଧାନୀର ଅଧାରୁ ଅଧିକ ଅଞ୍ଚଳରେ ସମାନ ଅବସ୍ଥା। ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ପଟିଆ, ଶ୍ରୀବିହାର ଏବଂ ଡମଣା ଗାଁରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ମିଡ଼ିଆ କହିଥିଲୁ, ଆମକୁ ମେୟରଙ୍କୁ କୁହନ୍ତୁ, ଆଉ MLA କୁହନ୍ତୁ, ଗୋଟେ ସ୍ୱାସ୍ଥ୍ୟ ଟିମ୍ ପଠେଇକି ଏଇଟା ତଦାରଖ କରନ୍ତୁ, କାରଣ ସେମାନେ ତତ୍ପର ଯେତେ ଯାହା କହିଲେ ବି ତତ୍ପର କିଛି ହେଉନି। ମାନେ ଯାହା ଟିଭିରେ ବାଜିଲା, 2 ଦିନ ହେଲେ ସବୁ ଜିଜଳ ଗାଲି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପ୍ରତିଦିନ ଡେଲି ଡେଙ୍ଗୁ ରୋଗୀ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ, ଡମଣା ଗାଁରେ ସର୍ବାଧିକ, ଆମ ଗାଁରେ 15 ଜଣ 20 ଜଣଙ୍କୁ ଜ୍ୱର। ଖାଲି ଭୁବନେଶ୍ୱର ଭିତରେ ମୋର ଦାନ 100 ହେଲେଣି, ଶୈଳଶ୍ରୀରେ ତ 40-50 ଅଧିକ ହେଲେଣି। ଆଉ ଏମାନେ ଦେଖୁଛନ୍ତି, ଘର ତ ଗଣୁଛନ୍ତି, ପ୍ରତ୍ୟେକ ଘର ଯାଇ ଦେଖୁଛନ୍ତି, କିନ୍ତୁ ରିପୋର୍ଟ ଆସୁଛି କେମିତି 5-6 ତା ରହସ୍ୟଟା ଜଣାପଡ଼ିଲା ଯେ 3 ହସ୍ପିଟାଲକୁ ଯେଉଁମାନେ ଯିବେ ସେମାନଙ୍କର ଲିଷ୍ଟରେ ଯିବ, ଆଉ ଯେଉଁମାନେ 3 ହସ୍ପିଟାଲ ଯାଉନାହାନ୍ତି, ଅନ୍ୟାନ୍ୟ ଜାଗାରେ ଚିକିତ୍ସା ହେଉଛନ୍ତି, ସେମାନଙ୍କ ପାଖରେ ସଂଖ୍ୟା ବଢ଼ିଯାଉଛି। ରାଜଧାନୀବାସୀଙ୍କ ଅଭିଯୋଗ, ସରକାରୀ ହସ୍ପିଟାଲରେ ଟେଷ୍ଟିଂ ଭଲ ଭାବେ ହୋଇପାରୁନାହିଁ, ଫଳରେ ଲୋକେ ବାଧ୍ୟ ହୋଇ ବେସରକାରୀ ହସ୍ପିଟାଲରେ ଟଙ୍କା ଗଣୁଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଡେଙ୍ଗୁ ଭୟଙ୍କର ସ୍ଥିତିରେ ନାହିଁ। ଗତ 20 ଦିନ ଭିତରେ 200-250 ଜଣଙ୍କ ରକ୍ତ ପରୀକ୍ଷା କରାଯାଇଛି, ସେଥିରୁ 125-130 ଜଣ ପଜିଟିଭ ବାହାରିଛନ୍ତି। ଦେଖନ୍ତୁ, ଡେଙ୍ଗୁ ଏମିତି କିଛି ଭୟଙ୍କର ସ୍ଥିତିରେ ନାହିଁ ଭୁବନେଶ୍ୱରରେ। ମୁଁ ସମସ୍ତଙ୍କୁ କହିବି, ଏବେ ଯେଉଁ ମୌସୁମ ଆସିଗଲାଣି, ବର୍ଷା ପାଣି ଇଆଡ଼େ ସିଆଡ଼େ ଜମିବ, ଜମିବା ପାଇଁ ଦେବେନି, ମଶାମାନଙ୍କୁ ସେଠି ବଢ଼ିବା ପାଇଁ ଦେବେନି, ଆଉ ନିଜେ ମଶାରୀ ନିହାତି ଭାବରେ ସମସ୍ତେ ବ୍ୟବହାର କରନ୍ତୁ। ଆମର ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 5 ଜଣ ଆଡମିସନ ହୋଇକି ଗଲା କାଲି ଥିଲେ, ଆଜି 3 ଜଣ ଡିସଚାର୍ଜ ହୋଇଗଲେଣି। ସରକାରୀ ତାଲିକାରେ ଡେଙ୍ଗୁ ରୋଗୀ ସଂଖ୍ୟା ଗୋଟେ ଥିବାବେଳେ ବେସରକାରୀ ତାଲିକାରେ ଏହା ଢେର ଅଧିକ। ଏକାଧିକ ରୋଗୀ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବିଏମ୍‌ସି ପାଖରେ କିନ୍ତୁ ତଥ୍ୟ ନାହିଁ। ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଏମ୍‌ସି ନିରବ, ଏପଟେ ଟେଷ୍ଟିଂ ପାଇଁ ଦହଗଞ୍ଜ ହେଉଛନ୍ତି ରୋଗୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ର ଓ ପ୍ରଶାନ୍ତ ସାହୁଙ୍କ ସହ ସତୃପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।